ହ୍ୟାଲୋ, ହାଏ, ନମସ୍କାର, ନମସ୍କାର। ମୁଁ ଉତ୍ତମ କୁମାର, ଆପଣମାନଙ୍କର ପ୍ରିୟ ମ୍ୟାଜିସିଆନ୍ ଏବଂ କମେଡ଼ିଆନ୍। ଆପଣମାନଙ୍କ ଗହଣରେ ମୁଁ ଆଜି ରଖିବି। ଏଠି ଆଜି ଯେଉଁ ସୁଟିଂ ଚାଲିଛି, ଏ ସୁଟିଂ ସେଟ୍ରେ ଯେତିକି ଅଛନ୍ତି, ଆଜି 25-30 ଜଣ ଯେଉଁ ଅଛନ୍ତି, ତାଙ୍କର ବର୍ତ୍ତମାନ ଡିମାଣ୍ଡ ହେଲା ଯେ ଉତ୍ତମ ଭାଇ, ତମେ ବର୍ତ୍ତମାନ ମିମି କରି କିଛି କୁହ। ତ ମିମି କରି ତ ମୋର ହୁଏନି, ତଥାପି ମୁଁ ଟ୍ରାଏ କରିବି। ତ 100% ନ ଦେଇପାରିଲେ ମୁଁ ଆପଣମାନଙ୍କୁ 70-80% ଦେଇପାରିବି। ଓକେ, ଇଏ ସୁନ୍ଦର, ଇଏ ମୋର ଶାଳୀ। ଆଜି ଇଏ ଯୋଉ ଆସିଲା, ଇଏ ହଉଛି ଚ୍ୟାନେଲର ମାଲିକ। ବର୍ତ୍ତମାନ ତାରି ମାଧ୍ୟମରେ ଚ୍ୟାନେଲଟା ହଉଛି। ସେ ବର୍ତ୍ତମାନ ମତେ ଅସ୍ତ୍ର କରିକି ରଖିଛି। ଆଉ ମୁଁ ଟିକେ ପାଣି ପିଇ ଦେଇ। ଇଏ ବର୍ତ୍ତମାନ ମୋର ଶାଳକେ ଆସିଲେ। ରୁମାଲ ବଦଳ ଦେଖ, ତା ଗଞ୍ଜିକି ଦଉଛି, ମୁଁ ମୁହଁ ପୋଛୁନି। ଯାହା ବି ହଉ, ବହୁତ ସେ ଟ୍ରାଏ କରିଛି। ଆଉ ଆଜିର ଏପିସୋଡର ଆମେ ଆରମ୍ଭ କରିବା କିଛି ଲୋକଙ୍କର ମିମିକରି ଭଏସ୍। ଗୋଟେ ଛୋଟ ମୁଁ ଜୋକ୍ଟିଏ କହୁଛୁ, ତାରି ମାଧ୍ୟମରେ ମୋର ମିମିକରି ଭଏସ୍ଟି ରହିବ। ଆଉ ଥରେ କଟକ ବାରବାଟୀ ଷ୍ଟାଡିୟମରେ କ୍ରିକେଟ ଖେଳ ହଉଥିଲା। ସେଠି ଯିଏ କ୍ରିକେଟ ଖେଳ ଆନାଉନ୍ସ କରନ୍ତି, ତାଙ୍କ ତଣ୍ଟିଟା ଟିକେ ଥଣ୍ଡାରେ ବସି ଯାଇଥିଲା। ସେ କହିଲେ, ମୁଁ ଆଜି କ୍ରିକେଟ ଖେଳ ଆନାଉନ୍ସ କରିପାରିବିନି, ତମ ଦର୍ଶକମାନଙ୍କୁ କିଛି ଟ୍ରାଏ କର, ମୁଁ ତଣ୍ଟି ବଥା ହେଇଛି। ତେଣୁ ଦର୍ଶକମାନଙ୍କ ଭିତରେ ତାଙ୍କୁ କୁହାଗଲା, ଦର୍ଶକମାନଙ୍କ ମଧ୍ୟରେ କିଏ ସବୁ କ୍ରିକେଟ ଖେଳ ଆନାଉନ୍ସ କରିବ? ବହୁତ ଦର୍ଶକ ଆସିଲେ ଆଜ୍ଞା, ବହୁତ ଦର୍ଶକ ଆସିଲେ। କହିଲେ ମୁଁ କରିବି, ଇଏ କରିବ, ସିଏ କରିବ, ବହୁତ। ସମସ୍ତଙ୍କୁ କ୍ୟୁରେ ରଖାଗଲା। ତାପରେ ସମସ୍ତଙ୍କ ମିମି କରି ମୁଁ କହୁଛି, କିଏ କେମିତି ଆସିକି କ୍ରିକେଟ ଖେଳ ଆନାଉନ୍ସ କଲା। ଫାଷ୍ଟ ଆଜ୍ଞା ଗୋଟେ ଆସିଛି, ଗୋଟେ ଝିଅଟିଏ, 17-18 ବର୍ଷ ଝିଅଟିଏ ଆସିଛି। ଆକୁ ତାକୁ ପଚରା ହେଲା, ଆଚ୍ଛା, ତମେ କ୍ରିକେଟ ଖେଳ ଆନାଉନ୍ସ କରିବ? ନା, ହଁ ସାର୍, ମୁଁ କ୍ରିକେଟ ଖେଳ ଆନାଉନ୍ସ କରିବି। ଆଚ୍ଛା, ତମେ ଆଗରୁ କଣ ଗୀତ ଫିତ ଗାଅ ନା ଆଗେ କୋଉଠି ମାଇକ୍ରୋଫୋନ ତମେ କ୍ରିକେଟ ଖେଳ ଆନାଉନ୍ସ କରିଛି? ନା, ଆମ ଗାଁ ଗହଳି ନା କ୍ରିକେଟ ଖୁଦୁରୁକୁଣୀ ଓଷା ହୁଏ, ସେଥିରେ ମୁଁ ଗୀତ ଗାଏ। ଆଚ୍ଛା, ତମେ ଖୁଦୁରୁକୁଣୀ ଓଷାରେ ତମେ ଗୀତ ଗାଅ, ଏଠି କଣ କ୍ରିକେଟ ଖେଳ ଆନାଉନ୍ସ କରିପାରିବ ତମେ? ନା, ହଁ ସାର୍, ପାରିବି। ଆଚ୍ଛା, ଦେଖି କହିଲ ସେ କ୍ରିକେଟ ଖେଳ ଆନାଉନ୍ସ କରୁଛି କେମିତି?